Hello friends, welcome back our YouTube channel Rourkela World Blog. ଆମେ ଯାଉଛୁ ଏବେ ଗୁପ୍ତେଶ୍ୱର ଧାମ, ଯେଉଁଟାକି ଆମର କୋରାପୁଟରେ। କୋରାପୁଟ ଯିବା ପାଇଁ ଆମେ ଦେଖୁଛୁ ଯେଉଁ ରାସ୍ତାରେ ଯାଉଛୁ, ଟ୍ରେନ୍ ମାଧ୍ୟମରେ ଯାଉଛୁ ଆମେ କୋରାପୁଟ ଇଣ୍ଟରସିଟି, ଯେଉଁଟାକି ଆମର ରାଉରକେଲାରୁ କୋରାପୁଟ ଇଣ୍ଟରସିଟି। ତ ସେଇ ଇଣ୍ଟରସିଟିରେ ଆମେ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ପୁରା ଭିଜୁଆଲ୍ ତାର ପୁରା ସୁନ୍ଦର ଗ୍ରୀନ୍ ଗ୍ରୀନ୍, କାରଣ ଶ୍ରାବଣ ମାସ, ସବୁଆଡ଼େ ସବୁଜ ବନାନି, ସୁନ୍ଦର ଭ୍ୟୁ ଦୂରରୁ ଦେଖୁଥିବେ। ଏବେ ଆମେ କୋରାପୁଟରୁ ଯାଉଛୁ ଜୟପୁରକୁ। ଜୟପୁରରୁ ଆଉ ଥରେ ଗୋଟେ ବସ୍ ଧରିବୁ। ତା ପୂର୍ବରୁ ଯେଉଁ ଘାଟି ସବୁ ଅଛି, ସେ ଘାଟି ରାସ୍ତା ଆପଣ ଦେଖୁଥିବେ, ପୁରା ସୁନ୍ଦର, ମାନେ ଆସିବେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରି ଭରିକି ଅଛି ପୁରା ଆମର କୋରାପୁଟ। ଏବେ ଦେଖିପାରୁଥିବେ, ଆମେ ଗୁପ୍ତେଶ୍ୱର ଯେଉଁ ଶୈବ ପୀଠ ଅଛି, ତା ସାମ୍ନାରେ ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ମିନିମମ୍ 12 ଘଣ୍ଟା ଜର୍ଣ୍ଣି ପରେ ଆମେ ଫାଇନାଲି ଏଇ ଜାଗାରେ ପହଞ୍ଚିଲୁ। ଆସିବାଟା ତ ସହଜ ନୁହେଁ। ଆସିବେ, ପୁରା ଖାଇବା ପାଣି ପତ୍ର ସବୁ ନେଇକି ଆସିବେ। ଆମେ ମନ୍ଦିର ପାଖାପାଖି ତ ପହଞ୍ଚି ଗଲୁଣି। ଦେଖିପାରୁଥିବେ, କାଉଡ଼ି ଭାଇମାନେ ଏବେ ଧାଡ଼ି ଲଗେଇ ସାରିଲେଣି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ କାଉଡ଼ି ଭାଇମାନେ, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି ରଖାହେଇଛି। ଆମେ ତ ବେସିକାଲି ବାଇକ୍ରେ ଗଲୁ, ସେମାନେ କେତେ ଦୂରରୁ ଚାଲି ଚାଲି ଆସୁଛନ୍ତି, ସେଇଟା ଆପଣ ଦେଖିପାରୁଥିବେ। ଯାହା ହଉ, ଏତେ ଦୂରରୁ ଆସିଛୁ ଆମେ, ବହୁତ ଖୁସି ଲାଗୁଛି ଜାଗା ଦେଖିକି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ, ପୁରା ଶିବମୟ ପରିବେଶ। ଏଇ ଯେଉଁ ଦେଖୁଛନ୍ତି ଡାଉନ୍ ଯେଉଁ ଅଛି, ଡାଉନ୍ ପାଖରେ ସେଇଠୁ ହିଁ ଧାଡ଼ି ଲାଗିଛି। ତା ଭିତରକୁ ଉପରକୁ ହେଉଛନ୍ତି ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ପ୍ରତିମୂର୍ତ୍ତି ବି ତିଆରି ହେଇଛି। ଆମେ ଧୀରେ ଧୀରେ ଚାଲି ଚାଲି ଯିବୁ। ସେଇ ଯେଉଁ କ୍ୟାମ୍ପ ବନା ହେଇଛି, ସେ କ୍ୟାମ୍ପ ପାଖରୁ ହେଉଛି ମେନ୍, ସେଇଠି ହିଁ ଟିକେ ଭିଡ଼ ହୁଏ। ଆଉ ସେଇଠି ଏବେ ଯାଏ ଦେଖନ୍ତୁ, ଏବେ ବି କାଉଡ଼ି ଭାଇମାନେ ସବୁ ଧାଡ଼ି ଲଗେଇଛନ୍ତି। ଏଇଠି ବୋଲବମ୍ ସେବା ଯେଉଁ ଅଛନ୍ତି, ସେବା ପାଇଁ ଯେତିକି ସବୁ ସଂସ୍ଥା ସବୁ ବହୁତ ବଢ଼ିଆ ବ୍ୟବସ୍ଥା ରଖିଛନ୍ତି। ଧୀରେ ଧୀରେ ଚାଲି ଚାଲି ଆମେ ଯିବୁ ସେଇ ନଦୀ ପାଖକୁ। ନଦୀ ଆମର ଅଛି ଏଇଠି ସପ୍ତଧାରା ନଦୀ। ସପ୍ତଧାରା ନଦୀରେ ଫାଷ୍ଟ ଆମେ ବୁଡ଼ ପକେଇବୁ, ସେଠୁ ପାଣି ଆଣି ତାପରେ ଧାଡ଼ି ଲାଗିବୁ। ଧାଡ଼ି କେତେ ଲମ୍ବା ଅଛି, ସେଟା ତ ଆମେ ଏବେ ଦେଖିଲୁଣି, ବହୁତ ଲମ୍ବା ଧାଡ଼ି। ସନ୍ଧ୍ୟା 7ଟା 8ଟା ହେଇଛି ଏବେ, ଆଉ ଏତେ ଲମ୍ବା ଧାଡ଼ି। ତାପରେ ଭାବନ୍ତୁ କେତେ ସମୟ ଲାଗିବ। ତ ସେଇ ହିସାବରେ ଠାକୁର ଦେଖୁଛନ୍ତି, ଆମର ଶିବଙ୍କର ପ୍ରତିମୂର୍ତ୍ତି, ନନ୍ଦୀ ବି ଅଛନ୍ତି। ଗେଟ୍ ତାଲା ପଡ଼ିଛି, ଗେଟ୍ ତାଲା ପଡ଼ିଛି। ଏବେ ରାତି 12ଟାରେ ଖୋଲିବ। ଆମେ ପ୍ରଥମେ ଭାବୁଛୁ ଯାଇକି ବୁଡ଼ ପକେଇକି ଇଏ ଦେଖନ୍ତୁ, ଇଏ ଦେଖିପାରୁଥିବେ ଯେଉଁ ସପ୍ତଧାରା ଘାଟ ମୁଁ କହୁଥିଲି, ସପ୍ତଧାରା ଘାଟ ଇଏ। ସେଇ ଘାଟରୁ ପାଣି ନେଇ ସବୁ ଶିବ ଭକ୍ତ ଯାଇକି ବାବା ଗୁପ୍ତେଶ୍ୱରଙ୍କୁ ଜଳ ଅର୍ପଣ କରିବେ। ଗୁପ୍ତରେ ଅଛନ୍ତି ବାବା ଗୁପ୍ତେଶ୍ୱର। ଏଇଠି ଦେଖନ୍ତୁ, ଆମର ପାଣି ଆମେ ବୁଡ଼ ପକେଇକି ଆଣିଲୁ। ଏଇଠି ପୂଜା ଅର୍ଚ୍ଚନା ଟିକେ କରିବୁ। ଆମର ଦାସବାବୁ ଅଛନ୍ତି, ଦାସବାବୁ ପୂଜା କରିବେ ଆଉ ଆମେ ଦି ଭାଇ ଯିବୁ। ଶ୍ରାବଣ ମାସ ଅନ୍ଧାର ରାତି, ଦେଖୁଛନ୍ତି, ଆମେ ସବୁ ଧାଡ଼ିରେ ଲାଗିଛୁ। ତିନି ଜଣ ଭାଇ, ବଡ଼ ଭାଇ ଅଛନ୍ତି, ଆଉ ସବୁ ଶିବ ଭକ୍ତ ଯେତିକି ସବୁ ଲାଇନରେ ଲାଗିଛୁ। ଇଏ ଦେଖୁଥିବେ ପୁରା ସାମ୍ନାରୁ ଗୁପ୍ତେଶ୍ୱର ମନ୍ଦିର, ଯେଉଁଟାକି ମୁଁ ତ ଭିତରକୁ କ୍ୟାମେରା ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ। ସାମ୍ନାରେ ଇଏ ହେଉଛି ପାହାଚ, ସେ ପାହାଚ ଉପରକୁ ଯାଇକି ଆମେ ପାଣି ଢାଳିଲୁ। ଦେଖନ୍ତୁ କିଛି ଭିଜୁଆଲ, କିଛି ଫଟୋ। ଧନ୍ୟବାଦ। ଆସନ୍ତୁ, ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ, ବହୁତ ଶାନ୍ତିମୟ ପରିବେଶ। ଆସନ୍ତୁ ଗୁପ୍ତେଶ୍ୱର। ହର ହର ମହାଦେବ, ଜୟ ଶିବ ଶଙ୍କର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରାଉରକେଲାଠୁ ନେଇକି ପୁରା ସବୁ ଜାଗା, ଓଡ଼ିଶାର ହଉ ୟା ଓଡ଼ିଶା ବାହାର ହଉ, ସବୁର ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଆଉ ହର ହର ମହାଦେବ, ବୋଲ ବମ୍।